କଲମ ଚାଲେ ନା ଚିଠି ମୁଁ ଲେଖିଲେ ଏମିତି କାହିଁକି ହୁଏ? ମୋବାଇଲ ନମ୍ବର ଦେଇଦେ ମୋତେ କହିଦେବି ଭଲ ପାଏ। ହୃଦୟରେ ମୋର ତୋହରି ଛବି କେବେଠୁ ଦେଇଛି ଆଙ୍କି। ବାବୁ ସୁନା ବୋଲି ମୋତେ ତୁ ଡାକିବୁ କେବେ ଡାକିବୁନି ମଙ୍କି। ମନ୍ଦାର ଫୁଲଟି ଦିଶଇ ନାଲି ଭଲ ମୋତେ ପ୍ରିୟା ପାଉଛୁ ବୋଲି ମନ ତତେ ଦେଇଦେଲି। ଧନ ନାହିଁ ବୋଲି ଗରିବ ମୁଁ ନୁହେଁ ଅଛି ମୋର ବଡ଼ ମନ। ଭଲ ଯଦି ମୋତେ ପାଇବୁ ଗୋରି ରହିଯିବୁ ସାରା ଜୀବନ। ହଇରାଣ ମୋତେ କରିବୁ ନାହିଁ ଭଲ ତୁ ପାଉଛୁ ଯଦି। ଧୋକା କେବେ ତୋତେ ଦେବି ନାହିଁ ଗୋରି କରିବି ତୋତେ ମୁଁ ସାଦି। ହରିଣୀ ପରି ଆଖି ତୋହର ଗାଲ ଗରା ତକ ତକ। ତୋତେ ଯେବେ ମୁଁ ସାମ୍ନାରେ ଦେଖୁଛି ଦିଲ ହୁଏ ଧକ ଧକ। ତକିଆ ଧରି ଶୋଉଛି ମୁଁ ପ୍ରିୟା ତୋତେ ମୁଁ ଦେଖିଲା ଦିନୁ। ସପନ ଯେବେ ଦେଖୁଛି ପ୍ରିୟା ଡାକୁଛି ମୁଁ ଜାନୁ ଜାନୁ। ପ୍ରଥମ ଦେଖାରେ ନିଜର ମୁଁ କଲି ତୋତେ ମୁଁ କହିଲି ନାହିଁ। କହିଦେଲେ କାଳେ ମନା ତୁ କରିବୁ ସେ ଲାଗି କହିଲି ନାହିଁ। ଶରୀର ମୋ ପାଖେ ଜୀବନ ତୋ ପାଖେ କେମିତି ବଞ୍ଚିଛି କହ। ପାଖେ ପାଖେ ମୋର ରହିଥାଅ ସାଥୀ ଦୂରକୁ ତ ନାହିଁ ଯାଅ।